ସାଧାରଣ ନିର୍ବାଚନ ପୂର୍ବରୁ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ପୋଲିସର ଫ୍ଲାଗ୍ ମାର୍ଚ୍ଚ। ନିର୍ବାଚନ ପୂର୍ବରୁ ହିଂସାକାଣ୍ଡ ରୋକିବା ଉପରେ ଗୁରୁତ୍ୱ, ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବାକୁ ପୋଲିସର ଫ୍ଲାଗ୍ ମାର୍ଚ୍ଚ ଚାଲିଛି। ସୂଚନା ଅନୁସାରେ ନିର୍ବାଚନ ପୂର୍ବରୁ ବିଭିନ୍ନ ଗ୍ରାମରେ ହିଂସା ଆଶଙ୍କା ରହିଥାଏ, ଏପରିକି ପୂର୍ବରୁ ହିଂସାକାଣ୍ଡ ଅଧିକ ଉଗ୍ର ରୂପ ଧାରଣ କରିଥିବାର ନଜର ମଧ୍ୟ ରହିଛି। ଏସବୁକୁ ନଜରରେ ରଖି ଭଞ୍ଜନଗର ଉପଖଣ୍ଡ ଅଧିକାରୀ ଶ୍ରୀ ସୁଜିତ କୁମାର ନାୟକଙ୍କ ନେତୃତ୍ୱରେ ତାରସିଂ ଥାନା ଅଧିକାରୀ ଶ୍ରୀ ବିଜୟ କୁମାର, ଏସ୍ଆଇ ପ୍ରଭାତ କୁମାର ସୁବୁଦ୍ଧି, ଏସ୍ଆଇ ବଂଶୀଧର ମଲ୍ଲିକ, ଏଏସ୍ଆଇ ପ୍ରଭାତୀ ବେହେରା, ଏଏସ୍ଆଇ ଟି ପ୍ରଣୀତା, ଏଏସ୍ଆଇ ରଞ୍ଜନ କୁମାର ଆଚାର୍ଯ୍ୟଙ୍କ ସମେତ ଦୁଇ ପ୍ଲାଟୁନ୍ ଫୋର୍ସ ଏବଂ ଜଗନ୍ନାଥ ପ୍ରସାଦ ଥାନାର ସମସ୍ତ ଷ୍ଟାଫ୍ଙ୍କ ମିଳିତ ଭାବରେ କୁମ୍ପାପଡ଼ାଠାରୁ ଆରମ୍ଭ କରି ପଞ୍ଚଭୂତି ଜଗନ୍ନାଥ ପ୍ରସାଦରେ ଆଚରଣବିଧି ଲାଗୁଠାରୁ ଜଗନ୍ନାଥ ପ୍ରସାଦ ଓ ନିକଟବର୍ତ୍ତୀ ଗ୍ରାମରେ ପୋଲିସ ଫ୍ଲାଗ୍ମାର୍ଚ୍ଚ କରିଛି। ସମେତ ସମସ୍ତ ଥାନାର କର୍ମଚାରୀମାନେ ଫ୍ଲାଗ୍ମାର୍ଚ୍ଚ କରିଛନ୍ତି। ସୂଚନାଯୋଗ୍ୟ, କିଛି ଦିନ ପୂର୍ବରୁ ବିଭିନ୍ନ ଥାନା ଅଧୀନରେ ନିର୍ବାଚନକୁ ନେଇ ରାଜନୈତିକ ହିଂସା ଦେଖିବାକୁ ମିଳିଥିଲା। ଜନସାଧାରଣଙ୍କୁ ସଚେତନ କରିବାକୁ ପୋଲିସ ପକ୍ଷରୁ ଏହି କାର୍ଯ୍ୟକ୍ରମ ହୋଇଛି, ଆଉ ଯେପରି କୌଣସି ହିଂସାକାଣ୍ଡ ନ ହୁଏ ସେଥିପ୍ରତି ଗୁରୁତ୍ୱ ଦେଇ ପୋଲିସ ଫ୍ଲାଗ୍ମାର୍ଚ୍ଚ କରିଥିବା ସୂଚନା ମିଳିଛି। ଆମର ଜଗନ୍ନାଥ ପ୍ରସାଦ ଥାନା ତରଫରୁ ଫ୍ଲାଗ୍ମାର୍ଚ୍ଚ କରାଯାଉଛି ଜଗନ୍ନାଥ ପିଏସ୍ ଏରିଆରେ। ଆସନ୍ତା ନିର୍ବାଚନ ଯେଉଁ 2024କୁ ଆଖ୍ୟା କରୁଛି, ଯେଉଁ ନିର୍ବାଚନ ଆଚରଣୀ ବିଧି ଲାଗୁ ହେଲା, ଆମ ଗଞ୍ଜାମ ଏମ୍ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏଗୁଡ଼ା ସବୁ ଚାଲିଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ଏ ଯେଉଁ ନିର୍ବାଚନରେ ଭୋଟ ଦେଇପାରିବେ ସେ ବାବଦରେ ଆମେ ବେଶୀ ସୂଚନା ତ କରୁଛୁ, ଏବଂ ମେନ୍ ହେଲା ଶାନ୍ତି ଶୃଙ୍ଖଳା, ଯେଉଁ ଲ ଆଣ୍ଡ ଅର୍ଡ଼ର୍ଟା କିଭଳି ଭାବରେ ଭଲରେ ମେଣ୍ଟେନ୍ ହୋଇପାରିବ ସେଇଟା ହିଁ ଆମର ପୋଲିସର ମୂଳ ଦରକାର। ସାର୍, ଆଜି କେଉଁ କେଉଁ ଗାଁ ବୁଲା ହେଲା? ଆଜି ଆମର ସେପଟେ ଖଇରନଟି, କୁମ୍ପାପଡ଼ା, ଖଇରନଟି, ଆଉ ମଝିରେ ଆମେ ପଞ୍ଚମୂର୍ତ୍ତି, ବର୍ତ୍ତମାନ ଏବେ ଜଗନ୍ନାଥ ପ୍ରସାଦ ଚାଲିଛି, ଆଉ ଆଗକୁ ମଧ୍ୟ ଆମର ବିଡ଼ିପୁର ମଧ୍ୟ କମ୍ପ୍ଲିଟ୍ ହୋଇଥିଲା। ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।